ଆସନ୍ତା 12 ତାରିଖରେ ଅନନ୍ତ ଅମ୍ବାନୀ ଓ ରାଧିକାଙ୍କ ହାତଗଣ୍ଠି ପଡ଼ିବ। ଏନେଇ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଚର୍ଚ୍ଚା ହେଉଛି ଉଭୟଙ୍କ ସଙ୍ଗୀତ ଉତ୍ସବରେ ଗୀତ ଗାଇବେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଗାୟକ ଜଷ୍ଟିନ୍ ବିବର। ତେବେ ଗତକାଲି ଜଷ୍ଟିନ୍ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରୁ ଗାଡ଼ିରେ ତାଙ୍କର ଯିବା ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ଏପଟେ ଆଜି ଅମ୍ବାନୀ ବାସଭବନ ଆଣ୍ଟିଲିଆରେ ଅନନ୍ତ ଓ ରାଧିକାଙ୍କ ସଙ୍ଗୀତ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ବିବର ମଞ୍ଚରେ ଗୀତ ଗାଇବେ। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ମଞ୍ଚ ପ୍ରଦର୍ଶନ ଲାଗି ଅମ୍ବାନୀ ପରିବାର ଜଷ୍ଟିନ୍ଙ୍କୁ 83 କୋଟି ଟଙ୍କା ଦେବେ। 7 ବର୍ଷ ପରେ ବିବର ଭାରତ ଆସିଛନ୍ତି। ଏହା ପୂର୍ବରୁ 2022 ମସିହାରେ ସେ ଭାରତରେ ଏକ କନସର୍ଟ କରିଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ତାହା ବାତିଲ ହୋଇଥିଲା। ଏଥର ସେ କେବଳ ଅନନ୍ତଙ୍କ ବିବାହ ଉତ୍ସବରେ ପ୍ରଦର୍ଶନ କରିବେ। ମୁମ୍ବାଇର ଜିଓ ୱାର୍ଲ୍ଡ କନଭରସେସନ୍ ସେଣ୍ଟରରେ ଆୟୋଜିତ ଅନନ୍ତ ଓ ରାଧିକାଙ୍କ ବିବାହ ଉତ୍ସବରେ ଅଦିଲ, ଡ୍ରେକ୍ ଓ ନାନା ଡେଲରେଙ୍କ ଭଳି ଅନ୍ତର୍ଜାତୀୟ ସେଲିବ୍ରିଟିଙ୍କ ପ୍ରଦର୍ଶନ ଦେଖିବାକୁ ମିଳିପାରେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।